ବହି ହେଉଛି ଆମର ଅସଲ ବନ୍ଧୁ, କିନ୍ତୁ ଇଣ୍ଟରନେଟ୍ ଯୁଗରେ କମିଛି ତାହାର ଆଦର। ବହିଠାରୁ ମଣିଷ ଦୂରେଇ ଯାଉଥିବା ବେଳେ ଭଦ୍ରକ ବାସୁଦେବପୁର 11 ନମ୍ବର ୱାର୍ଡର ବାସିନ୍ଦା ବିକାଶ ଶତପଥୀ ବିଗତ 2 ଦଶନ୍ଧି ବ୍ୟାପୀ ଅନେକ ପ୍ରକାର ବହି ସଂଗ୍ରହ କରି ସାଇତି ରଖିଛନ୍ତି। ଲାଇବ୍ରେରୀ ଅଭିଯାନର ଜନକ କୁହାଯାଉଥିବା ଦାଶରଥୀ ପଟ୍ଟନାୟକ ଓରଫ ଦାସିଆ ଅଜାଙ୍କ ପ୍ରେରଣାରେ 55 ବର୍ଷର ବିକାଶ 22,000ରୁ ଅଧିକ ବିରଳ ଓ ଚର୍ଚ୍ଚିତ ପୁସ୍ତକ ସଂଗ୍ରହ କରି ଲୋକନାଥ ଲାଇବ୍ରେରୀ ନାଁରେ ଏକ ଲାଇବ୍ରେରୀ ପ୍ରତିଷ୍ଠା କରିଛନ୍ତି। ବିକାଶ କୁହନ୍ତି, ପୁସ୍ତକ ମଣିଷକୁ ଦେଇଥାଏ ଜ୍ଞାନର ଆଲୋକ, ସାଜିଥାଏ ପ୍ରକୃତ ସାଥୀ, କିନ୍ତୁ କ୍ରମଶଃ ମଣିଷ ବହିଠାରୁ ଦୂରେଇ ଯାଉଥିବାର ଦେଖି ଯୋଡ଼ି ହୋଇଛି ପାଠାଗାର ଆନ୍ଦୋଳନରେ। ଅଷ୍ଟମ ଶ୍ରେଣୀର ଛାତ୍ର ବିନମ୍ର ଶତପଥୀ କୁହନ୍ତି, ଏଠାରେ ଅଭିଧାନ, ବ୍ୟାକରଣ, ବିଜ୍ଞାନ ସମ୍ପର୍କିତ ପୁସ୍ତକ ପଢ଼ିବାକୁ ମିଳିଥାଏ। ନରତମ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, ମଣିଷର ପ୍ରକୃତ ବନ୍ଧୁ ହେଉଛି ଏହି ପୁସ୍ତକ, କିନ୍ତୁ ଆଜି ସମୟ ଆସିଛି ମଣିଷ ଏ ବହିଠାରୁ ଦୂରେଇ ଦୂରେଇ ଯାଉଛି। ଏହି ଅଭ୍ୟାସକୁ ଆମ ଓଡ଼ିଶାର ଯେଉଁ ଅନ୍ୟତମ ପ୍ରବାଦ ପୁରୁଷ ଭୀଷ୍ମ ପିତାମହ ଦାସିଆ ଅଜା ତାଙ୍କରି ପ୍ରେରଣାରେ ଏହି ପାଠାଗାର 1990 ମସିହାରୁ ମୁଁ ଆରମ୍ଭ କରିଥିଲି ଗାଁରେ। ଯେଉଁ ପାଠାଗାରକୁ ମୋର ଉଦ୍ଦେଶ୍ୟ ପିଲାମାନେ ପଢ଼ନ୍ତୁ, ଯେଉଁ ପିଲାମାନେ ପୁସ୍ତକଟିଏ ପାଉନାହାନ୍ତି, ବହି ଖଣ୍ଡିଏ ପାଉନାହାନ୍ତି, ସମୟକୁ ଅନ୍ୟ ଦିଗରେ ବିତାଉଛନ୍ତି, ବହି ଖଣ୍ଡିଏ ପଢ଼ିକି ନିଜର ଜ୍ଞାନର ବିକାଶ କରନ୍ତୁ। ଆଜିର ସମାଜରେ ଯେଉଁ ବୟସ୍କ ଲୋକମାନେ ଘରେ ବସି ଅଶାନ୍ତି ପରିବେଶ ଭିତରେ ଦୁଃଖ ପାଉଛନ୍ତି, ସେ ଦୁଃଖରୁ ଦୂର କରିବା ପାଇଁ ସେମାନଙ୍କୁ ପୁରାଣ ଯୋଗାଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ସତ୍ସାହିତ୍ୟ ଯୋଗାଉଛି। ତା ଛଡ଼ା ଆମର ସାହିତ୍ୟିକମାନଙ୍କୁ ବିଭିନ୍ନ ପ୍ରକାରର କାବ୍ୟ, କବିତା ଏବଂ ବହୁତ ପୁରୁଣା ଅଭିଧାନ ଅଛି, ବିଭିନ୍ନ ଶବ୍ଦକୋଷ ଅଛି, ଯାହାକୁ ସେମାନେ ନେଇ ମଧ୍ୟ ସେମାନଙ୍କର ସାରସ୍ୱତ ସାଧନା କ୍ଷେତ୍ରରେ ତାକୁ ଉପଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯୋଗାଇ ପାରୁଛି। ଜୀବନର ସବୁକିଛି ସୁଖ ହିଁ ମୋର ଏଇଥିରେ ଅଛି, ସବୁ ସୁଖକୁ ମୁଁ ଛାଡ଼ିକି କେବଳ ମୋର ଏଇ ପାଠାଗାର ଏବଂ ସଂଗ୍ରହାଳୟରେ ମୋର ସବୁକିଛି ଆନନ୍ଦ ମୁଁ ପାଉଛି। ବିଭିନ୍ନ ପ୍ରକାର ଅଭିଧାନ ଏବଂ ପତ୍ର ଲିଖନ ଏବଂ ଆମର ଓଡ଼ିଆ ବ୍ୟାକରଣ ଏଇଭଳି ବହି ସବୁ ପଢ଼ିବାକୁ ଆସୁଛି। ବିଜ୍ଞାନ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ବହି ଅଛି, ଯେପରି ଆମେ ବିଜ୍ଞାନର ଅଧିକରୁ ଅଧିକ ଜାଣିବାକୁ ଚାହିଁଲେ ଆମେ ବିଭିନ୍ନ ପ୍ରକାର ବହି ପଢ଼ିପାରିବୁ। ଏଠି ଇତିହାସ ଏବଂ ଆମର ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ଅଛି ତା ସମ୍ବନ୍ଧରେ ଅଧିକ ଧାରଣା ଦେବା ପାଇଁ ମଧ୍ୟ ବହୁ ଗୁଡ଼ିଏ ବହି ଅଛି। ମାର୍କେଟରେ କିନ୍ତୁ ଅଧିକ ପଇସା ଦେଇକି ବହି ଆଣିବାକୁ ପଡ଼ୁଛି, ଆମେ କିନ୍ତୁ ସେଇ ବହିଗୁଡ଼ିକୁ କ୍ରୟ କରିପାରୁନାହୁଁ। ସେଥିପାଇଁ ଆମେ ଏଠାରେ ଆସି ନିଃଶୁଳ୍କରେ ବିଭିନ୍ନ ପ୍ରକାର ବହି ପଢ଼ି ଜ୍ଞାନ ଅର୍ଜନ କରିପାରୁଛୁ। ଭଡ଼ାଘରେ ଚାଲିଛି ଲୋକନାଥଙ୍କ ଲାଇବ୍ରେରୀ, ଆଲମିରାଗୁଡ଼ିକରେ ଥାକରେ ଭର୍ତ୍ତି ହୋଇ ରହିଛି ନାନା ରକମର ବହି, ପାଠ୍ୟପୁସ୍ତକଠାରୁ ଆରମ୍ଭ କରି କାବ୍ୟ, କବିତା, ପ୍ରବନ୍ଧ, ମହାପୁରୁଷଙ୍କ ଜୀବନୀ ଭଳିକି ଭଳି ପୁସ୍ତକ ସାଇତି ରଖିଛନ୍ତି ବିକାଶ। ବାସୁଦେବପୁର ଭଳି ଛୋଟ ଏକ ସହରରେ ଏଭଳି ପାଠାଗାର ସ୍ଥାପନ ଓ ନିଃଶୁଳ୍କ ପରିଚାଳନା ହେଉଥିବାରୁ ଆସ୍ତେ ଆସ୍ତେ ବଢ଼ୁଛନ୍ତି ପୁସ୍ତକ ପ୍ରେମୀ। 1990 ମସିହାରୁ ବିକାଶ ବିଭିନ୍ନ ପ୍ରକାର ପୁସ୍ତକ ସହିତ ବହୁ ମୂଲ୍ୟବାନ ପ୍ରାଚୀନ ମୁଦ୍ରା, ରେଡିଓ ଏବଂ ଘଣ୍ଟା ସଂଗ୍ରହ କରି ପରବର୍ତ୍ତୀ ପିଢ଼ିଙ୍କ ଜ୍ଞାନ ପାଇଁ ସାଇତି ରଖୁଛନ୍ତି। ବିକାଶଙ୍କ ଏଭଳି ପ୍ରୟାସ ପାଇଁ ରାଜ୍ୟର ଅନେକ ସଂଗଠନ ତାଙ୍କୁ ସମ୍ବର୍ଦ୍ଧନା କରିଥିବା ବେଳେ ଏହି ଲାଇବ୍ରେରୀର ପ୍ରତ୍ୟେକ ପ୍ରକାର ଉପାଦେୟ ବହି ମିଳୁଥିବା କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏ ପାଠାଗାର ତ ଆମ ପାଇଁ ବାସୁଦେବପୁରରେ ମାନେ ଅତି ନିଜର, ଆଉ ଏଠିକି ଆସିକି ଆମେ ସବୁ ବହି ପାଉଛୁ ବୋଲି ଏଠି ଆସିକି ପାଠ କରୁଛୁ, ଅନେକ ଲୋକମାନଙ୍କ ମଧ୍ୟରେ ପାଠ କଲାବେଳକୁ ଆମକୁ ଖୁସି ଲାଗୁଛି। ବହି ଯେନେ ସାଧାରଣତଃ ବହି ଆମର ଜୀବନ, ଆଉ ସେ ଜୀବନର ସାର୍ଥକତା ପାଇଁ ଆମେ ଏଠିକି ଆସୁ, ବିକାଶଙ୍କ ପାଖକୁ ଏଠି ଆସିକି ପାଠ କରିକି ଯାଉ। ବହିର ପ୍ରଭାବ ମନରେ ଯେତିକି ରହେ, ଆପଣ ଇଣ୍ଟରନେଟ୍ରେ ପୁସ୍ତକ ପଢ଼ିବା, ଇ ବୁକ୍ ପଢ଼ିବା, ଏତେ ପ୍ରଭାବ ରହିବ ନାହିଁ। ବହି ଏକାନ୍ତ ଅପରିହାର୍ଯ୍ୟ ପିଲାଙ୍କ ଜୀବନରେ, ଆଜିକାଲି ପିଲା ବୁଝୁନାହାନ୍ତି। ବହିର ପ୍ରଭାବ ମନୁଷ୍ୟର ଉତ୍ତମ ବନ୍ଧୁ କହିଲେ ପୁସ୍ତକକୁ ବୁଝାଏ ମୋ ଜାଣିବାରେ। ବହିର ପ୍ରଭାବ ଅନେକ କିଛି, ଆଜି ଆମେ ଯାହା ହେଇଛୁ କେବଳ ପୁସ୍ତକ ଯୋଗୁଁ ହିଁ ହେଇଛୁ। ଗତ 10 ବର୍ଷ ଧରି ମୁଁ ଆସିକି ଏଠି ପଢ଼ୁଛି, ମୋତେ ତ ଲାଗେ ଯେମିତି ମୋର ରେଭେନ୍ସା କଲେଜ। ଆମର ଐତିହାସିକ, ପୌରାଣିକ, ଆଧ୍ୟାତ୍ମିକ ଏବଂ ସମସାମୟିକ ଜୀବନ ଲୋକକଥା ସହିତ ସବୁ ପ୍ରକାର କବିତା, ପ୍ରବନ୍ଧ, ସବୁ ପୁସ୍ତକ ଏଠି ଉପଲବ୍ଧ। ତେଣୁ ଜଣେ ଯଦି ନିୟମିତ ଭାବରେ ଏଠାକୁ ଆସି ପୁସ୍ତକ ବିଷୟରେ ଅଧ୍ୟୟନ କରେ, ସେ ବହୁ କଥା ଜାଣିପାରିବ, ବହୁ କଥା ଶିଖିପାରିବ ଏବଂ ଜୀବନର, ନିଜ ଜୀବନର ଯେଉଁ ଦୁଃଖକୁ ମଧ୍ୟ ସିଏ ତାକୁ ଦୂରେଇ ଦେଇପାରିବ। ତେଣୁ ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଉପାଦେୟ ବୋଲି ମୁଁ ଉପଲବ୍ଧି କରୁଛି। ବିକାଶଙ୍କ ଏଭଳି ଲାଇବ୍ରେରୀ ସ୍ଥାପନା
ଓ ତାର ନିଃଶୁଳ୍କ ପରିଚାଳନା ନିଶ୍ଚିତ ଭାବେ ଏ ଅଞ୍ଚଳର ସାମଗ୍ରିକ ସାମାଜିକ ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।